ରାଧେ ରାଧେ ସାଙ୍ଗମାନେ, ମୁଁ ରୂପନିତା ପଣ୍ଡା ଆପଣମାନଙ୍କୁ ଚୁନା ଚୁନା ଗୀତକୁ ସ୍ୱାଗତ ଜଣାଉଛି। ଆଜିର କବିତାଟି ହେଉଛି ମୋ ପିଲାଦିନ। କିଏ ସିଏ ଚୋରି କଲା ମୋ ପିଲାଦିନ, ସାଙ୍ଗସାଥୀ ଖେଳ ମୋର ଅବାଧ୍ୟ ମନ। ଭାଇ ଭଉଣୀର ଖେଳ ସରି ବି ନଥିଲା, କେଜାଣି ଭାଇ କେବେ ଦୂର ହୋଇଗଲା। କେତେବେଳେ ଭାଙ୍ଗିଗଲା ମୋ ଚୁନା ସପନ, କିଏ ସିଏ ଚୋରି କଲା ମୋ ପିଲାଦିନ। ବାପାଙ୍କର ଥିଲି ମୁଁ ଲକ୍ଷ୍ମୀ ପ୍ରତିମା, କି ଦୁଷ୍ଟାମି କଲି ମୋତେ କଲେ ନାହିଁ କ୍ଷମା। କେମିତି କଠୋର ହେଲା ବାପା ତୁମରି ଏ ମନ, କିଏ ସିଏ ଚୋରି କଲା ମୋ ପିଲାଦିନ। ବଞ୍ଚି ଥାଉଁ ଥାଉଁ ବାପା ମା ପିଣ୍ଡ ଦେଲି, ନିଜ ଗୋତ୍ର ଭୁଲି ପର ଗୋତ୍ରୀ ହୋଇଗଲି। ଧିକ ହେଲା ବାପା ତମ ଝିଅର ଜୀବନ, କିଏ ସିଏ ଚୋରି କଲା ମୋ ପିଲାଦିନ। ମା କୋଳରେ ଶାନ୍ତିରେ ଶୋଇ ବି ନଥିଲି, ଜାଣେ ନା ମୁଁ କେତେବେଳେ ମା ହୋଇଗଲି। କିଏ ସିଏ ଆଣିଦେଲା ଅଲୋଡ଼ା ଯୌବନ, ଯିଏ ଚୋରି କରିଥିଲା ମୋ ପିଲାଦିନ। ବୋହୂ କଣ୍ଢେଇ ଖେଳୁ ଖେଳୁ ବୋହୂ ହୋଇଗଲି, ସାଙ୍ଗସାଥୀ ଗାଁ ଦାଣ୍ଡ ଛାଡ଼ି ମୁଁ ଆସିଲି। ସ୍ମୃତି ହୋଇ ରହିଗଲା ସେ ଅଭୁଲା ଦିନ, କିଏ ସିଏ ଚୋରି କଲା ମୋ ପିଲାଦିନ। ବାପା ମୁଁ ତୁମର ସେଇ କୁନି ଝିଅ, ଯାହାର ଜନମ ପାଇଁ ପୂଜିଥିଲ ଦିଅ। ପୁଣ୍ୟ ପାଇଗଲ ବାପା କରି କନ୍ୟାଦାନ, କିଏ ସିଏ ଚୋରି କଲା ମୋ ପିଲାଦିନ। ବାପା ମା ଭାଇ ଥିଲେ କେବଳ ମୋହର, ଆଜି ମୋତେ ସେହିମାନେ କରିଦେଲେ ପର। କିଏ ସିଏ ଚୋରି କଲା ମୋ ପିଲାଦିନ, ସାଙ୍ଗସାଥୀ ଖେଳ ମୋର ଅବାଧ୍ୟ ମନ। କବିତାଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଧନ୍ୟବାଦ।